ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। SCF ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ନିଶ୍ଚିତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି। କ'ଣ ଆ ଭିତରେ ଗୂଢ଼ ରହସ୍ୟ ରହିଛି ଯେଉଁଟା ପୁଲିସ ଖୋଜିକି ପାଉନି, ନା ପୁଲିସ ପାଇଛି ସତରେ ହିଁ ସେକୁ ମାନେ ଆକୁ ପ୍ରକାଶ କରିବାକୁ ହିଁ ଚାହୁଁନି। ତାରି ଭିତରେ ଆମେ କହିବା ଯେଉଁଦିନ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା, କାରଣ ସୁରାଗ ସନ୍ଧାନରେ ପୁଲିସ ବର୍ତ୍ତମାନ ଅଛି କିନ୍ତୁ ପ୍ରକୃତ ସୁରାଗକୁ ପହଞ୍ଚି ପାରିନାହିଁ। ତ ଆମେ ସେଦିନ ରାତି କହିବା ଯେଉଁଦିନ ରାତିରେ ନିଆଁ ଲାଗିଥିଲା ଆଉ ବିଦ୍ୟା ନେଇକି ସୌମ୍ୟକୁ ଆସିଥିଲେ ଡାକ୍ତରଖାନା। ଯେତେବେଳେ ଆପଣ ଜାଣିଥିବେ ଜମାନବନ୍ଦୀ କଥା, ମୃତ୍ୟୁର ପୂର୍ବରୁ ଜମାନବନ୍ଦୀ କରାଯାଇଥିଲା, ପୁଲିସ ସୌମ୍ୟରଞ୍ଜନଙ୍କର ଜମାନବନ୍ଦୀ ରେକର୍ଡ କରିଥିଲା। କ'ଣ ସେ ଜମାନବନ୍ଦୀ ରେକର୍ଡ କରିଥିଲା ଯେ ସୌମ୍ୟ କହିଥିଲେ କି ନାଇଁ, ମୁଁ ମୋ ଇଚ୍ଛାରେ ହିଁ ପୋଡ଼ିଛି କି ଏଇଟା କୌଣସି ଦୁର୍ଘଟଣା ନୁହେଁ କହିପାରିବା, ତ ଏଇଟା ମୋ ଇଚ୍ଛାରେ ହିଁ ହେଇଛି, ଯାହା କହିବା କଥା ଏମିତି, ଯାହା ପୁରାପୁରି ସୌମ୍ୟ ହିଁ ତାଙ୍କ ଇଚ୍ଛାରେ ଯାହା କରିଛନ୍ତି ବୋଲି ଯାହା ମାନେ ସବୁ ଆସିଥିଲା ରିପୋର୍ଟ। ତ ସେଇ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, କାରଣ ଜମାନବନ୍ଦୀ କେମିତି ରେକର୍ଡ ହେଲା ଜମାନବନ୍ଦୀ, 95% ଜଣଙ୍କ ବଡ଼ି ପୋଡ଼ି ଯାଇଥିଲା, ତ ଜମାନବନ୍ଦୀରେ ସେ କେମିତି କଥା ହେଇପାରିଲେ। ତ ଆପଣ ଦେଖନ୍ତୁ, ସାମାନ୍ୟ ଯଦି ଗୋଟେ ହାତରେ କେଉଁଠି ଆମର ଫୋଟକା ହେଇଯାଏ ଆମେ କେତେ ଅସ୍ତବ୍ୟସ୍ତ ହେଇଯାଉ। ତ ବିଦ୍ୟାଙ୍କ କଥା କହିବା, ବିଦ୍ୟାଙ୍କ ହାତରେ ଫୋଟକା ହେଇଥିଲା ବୋଲି ସିଏ କହିଥିଲେ ଆଉ ଦେଖେଇଥିଲେ ମଧ୍ୟ ମିଡ଼ିଆ ସାମ୍ନାରେ, କହିଥିଲେ ମଧ୍ୟ ମୋର ଦେହ ଭଲ ନାହିଁ, ମୋ ହାତ ଫୋଟକା ହେଇଛି, ଦେଖନ୍ତୁ ମୁଁ କିଛି କଥା ହେଇପାରିବିନି। ନିଶ୍ଚିତ ଭାବରେ ଏଇ ପଏଣ୍ଟଟାକୁ ଆପଣମାନେ ଯାଆନ୍ତୁ, ସେମିତି ସେଇ କଥାରେ ସୌମ୍ୟ କେମିତି ଜମାନବନ୍ଦୀ ଦେଲେ, ନିଶ୍ଚିତ ଭାବରେ ମାନେ କେମିତି ରେକର୍ଡ କଲେ ଆଉ କିଏ ତାଙ୍କୁ ରେକର୍ଡ କଲା। କୁହାଯାଉଥିଲା କି ଡିଏମ୍ଙ୍କ ସାମ୍ନାରେ, ବଡ଼ ମାଜିଷ୍ଟ୍ରେଟ୍ଙ୍କ ସାମ୍ନାରେ ନିଶ୍ଚିତ ଭାବରେ କରାଯାଇଛି, ନିଶ୍ଚିତ ଭାବରେ କାହିଁକି କେମିତି ଜଣେ କଥା ହେଇପାରିବ, ତ ସମସ୍ତଙ୍କୁ ତ ସନ୍ଦେହ ହେଉଛୁ ନା। ତାରି ଭିତରେ ଆମେ ଯିବା ବିଦ୍ୟାଙ୍କ ପାଖକୁ, ଯେଉଁଦିନ ବିଦ୍ୟା ନେଇକି ଆସିଥିଲେ ସୌମ୍ୟଙ୍କୁ, ଆମେ କହିପାରିବା ହସ୍ପିଟାଲ ନେଇକି ଆସିଥିବେ, ତ ସେତେବେଳେ ବିଦ୍ୟା ହିଁ ଥିଲେ ସୌମ୍ୟଙ୍କ ପାଖରେ, ତ ପାଖରେ ବସିଥିବେ ନିଶ୍ଚିତ ଭାବରେ କିଛି ତ ସୌମ୍ୟ କହିଥିବେ। ତ କ'ଣ ଯଦି ବି ବିଦ୍ୟା କିଛି କରିଥିବେ ତ ବିଦ୍ୟା ଆ ଭିତରେ ସମ୍ପୃକ୍ତ ଥିବେ, କିଛି କହିଛନ୍ତି ନା କିଛି କହିନାହାନ୍ତି, ନା କହିବା ଅବସ୍ଥାରେ ସେ ହିଁ ନଥିଲେ, ନିଶ୍ଚିତ ଭାବରେ ସେ କଥା କେବଳ ହିଁ ବିଦ୍ୟା କହିପାରିବେ। ଆପଣମାନଙ୍କ ମତରେ କ'ଣ ରହିଛି, ଆକ୍ଚୁଆଲି ବିଦ୍ୟାକୁ ସୌମ୍ୟ ବିଦ୍ୟାକୁ କିଛି କହିଥିବେ ନା ନାହିଁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଯେଉଁ ଜମାନବନ୍ଦୀ ରେକର୍ଡକୁ ନେଇକି ଆପଣଙ୍କର କ'ଣ ଡାଉଟ୍ ହେଉଛି, ସତରେ କ'ଣ ସୌମ୍ୟ ଜମାନବନ୍ଦୀ ରେକର୍ଡ ଦେଇଛନ୍ତି ଯେ ତାଙ୍କ ଇଚ୍ଛାରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।